ଆଜି ଦେଖନ୍ତୁ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଘୋଷଣା କରିଛନ୍ତି। କହିବାକୁ ଗଲେ ସେମାନଙ୍କ ପାଇଁ ପୁରସ୍କାର ଘୋଷଣା କରିଛନ୍ତି। ଏ ନେଇ ନ୍ୟୁଜ୍ରେ ମଧ୍ୟ ଅପଡ଼େଟ୍ ଆସିଯାଇଛି। ଏଇଠି ଦେଖନ୍ତୁ, ଗୋଟେ ନ୍ୟୁଜ୍ର ଆର୍ଟିକାଲରେ ଲେଖା ହେଇଛି, "ଅଙ୍ଗନବାଡ଼ି ଦିଦି ଓ କର୍ମୀଙ୍କୁ ମିଳିବ ସ୍ୱତନ୍ତ୍ର ପୁରସ୍କାର ରାଶି"। ତେବେ କେଉଁ ଅଙ୍ଗନବାଡ଼ି ଦିଦିଙ୍କୁ ଏହି ପୁରସ୍କାର ରାଶି ଦିଆଯିବ ଏବଂ ଏହି ପୁରସ୍କାର ରାଶି ହିସାବରେ ସେମାନଙ୍କୁ କ'ଣ ପୁରସ୍କାର ଦିଆଯିବ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ପୁରା ଡିଟେଲ୍ ଜାଣିପାରିବେ। ଯାହାକି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ କହିବା ଅନୁସାରେ ସେମାନଙ୍କୁ କ'ଣ ପୁରସ୍କାର ଦିଆଯିବ ଏବଂ ସେମାନେ ଏହି ପୁରସ୍କାର ହିସାବରେ କ'ଣ ପାଇପାରିବେ ଏବଂ କେବେ ପାଇପାରିବେ, ଏହି ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜାଣିପାରିବେ। ଯାହାକି ଆପଣଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ସେଇ ନେଇ ପୁରା ଡିଟେଲ୍ ଜଣାଇଦେବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆପଣମାନେ ସମସ୍ତେ ଭାବୁଥିବେ ଯେ କାହିଁକି ରାଜ୍ୟ ସରକାରଙ୍କ ତରଫରୁ ଅଙ୍ଗନବାଡ଼ି ଦିଦିମାନଙ୍କୁ ପୁରସ୍କାର ଦିଆଯିବ। ଦେଖନ୍ତୁ, ସୁଭଦ୍ରା ପାଇଁ ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ ପୁରସ୍କାର। ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ 1500 ଟଙ୍କା ଏବଂ ସହାୟକକୁ ମିଳିବ 500 ଟଙ୍କା ପୁରସ୍କାର ରାଶି ବୋଲି ରାଜ୍ୟ ସରକାରଙ୍କ ତରଫରୁ ଯାହାକି ଘୋଷଣା କରାଯାଇଛି। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଜି ଯାହାକି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟର ଟଙ୍କା ଦିଆଗଲା, ଯାହାକି ଏହି କିସ୍ତିରେ 2,30,000 ହିତାଧିକାରୀଙ୍କୁ ସିଧାସଳଖ ଡିବିଟି ମାଧ୍ୟମରେ 115 କୋଟି ଟଙ୍କା ସରକାରଙ୍କ ତରଫରୁ ଯାହାକି ଟ୍ରାନ୍ସଫର କରାଯାଇଛି। ଆଜି ଯେଉଁ ଆପଣଙ୍କର ଆକାଉଣ୍ଟକୁ 2,30,000 ହିତାଧିକାରୀଙ୍କୁ ଟଙ୍କାଟି ଦେଇଦେବା ପରେ ରାଜ୍ୟରେ ଯାହାକି ସୁଭଦ୍ରା ଯୋଜନା ଅଧୀନରେ 1 କୋଟିରୁ ଉର୍ଦ୍ଧ୍ୱ ଆପଣଙ୍କର ହିତାଧିକାରୀ ହୋଇଗଲେ। ସେଥିପାଇଁ ଅଙ୍ଗନବାଡ଼ି କର୍ମୀମାନଙ୍କର ହାତ ରହିଛି। ସେଥିପାଇଁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତାଙ୍କୁ ପୁରସ୍କାର ରାଶି ହିସାବରେ ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ 1500 ଟଙ୍କା ଏବଂ ତାଙ୍କର ଯେଉଁ ଅଙ୍ଗନବାଡ଼ି କର୍ମୀମାନଙ୍କର ଯେଉଁ ସହାୟିକା ରହିଛନ୍ତି, ସେମାନଙ୍କୁ 500 ଟଙ୍କା ପୁରସ୍କାର ରାଶି ଦେବା ପାଇଁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ଯାହାକି ସୂଚନା ଦେଇଛନ୍ତି। ତା ସହିତ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଉ ଗୋଟେ ମଧ୍ୟ ସୂଚନା ଦେଇଛନ୍ତି। ଦେଖନ୍ତୁ, ଆପଣମାନେ ଯେଉଁ ସୁଭଦ୍ରା ଯୋଜନା ଅଧୀନରେ 5000 ଟଙ୍କା ପାଉଛନ୍ତି, ଆପଣମାନଙ୍କୁ ନେକ୍ସଟ କିସ୍ତିର ଟଙ୍କା ଦିଆଯିବ, ଯାହାକି ଦ୍ୱିତୀୟ କିସ୍ତିର ଟଙ୍କା ଦିଆଯିବ ମାର୍ଚ୍ଚ 8 ତାରିଖରେ। 1 କୋଟିରୁ ଉର୍ଦ୍ଧ୍ୱ ମହିଳାମାନେ ଯାହାକି ସୁଭଦ୍ରା ଯୋଜନା ଅଧୀନରେ ପୁଣି 5000 ଟଙ୍କା ପାଇପାରିବେ, ଯାହାକି ମାର୍ଚ୍ଚ 8 ତାରିଖରେ ଆପଣଙ୍କ ଆକାଉଣ୍ଟକୁ ସିଧାସଳଖ ଡିବିଟି ମାଧ୍ୟମରେ ପୁଣି 5000 ଟଙ୍କା ଦିଆଯିବ। ତା ପୂର୍ବରୁ ଆପଣମାନଙ୍କୁ କହିବାକୁ ଗଲେ, ଯେଉଁ ମହିଳାମାନେ ସୁଭଦ୍ରା ଯୋଜନା ଅଧୀନରେ ପ୍ରଥମ କିସ୍ତିର ଟଙ୍କା ପାଇସାରିଛନ୍ତି ଏବଂ ସେମାନେ ଯେଉଁ ଦ୍ୱିତୀୟ କିସ୍ତିର ଟଙ୍କାକୁ ଅପେକ୍ଷା କରୁଛନ୍ତି, ସେହି ମହିଳାମାନଙ୍କୁ ଆସନ୍ତା 7 ତାରିଖରେ, ଆପଣଙ୍କର ମାର୍ଚ୍ଚ 7 ତାରିଖରେ ସୁଭଦ୍ରା ଯୋଜନା ପାଇଁ ଦୀପ ଜାଳିବା ପାଇଁ ମହିଳାମାନଙ୍କୁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହାକି ଅପିଲ କରିଛନ୍ତି। ଠିକ୍ ଅଛି, ଏ ଥିଲା ସୁଭଦ୍ରା ଯୋଜନାକୁ ନେଇ ଗୋଟେ ବଡ଼ ଅପଡ଼େଟ୍। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଏମିତି ନୂଆ ନୂଆ ଯୋଜନାର ଅପଡ଼େଟ୍ ଜାଣିବା ପାଇଁ ଏହି ଚ୍ୟାନେଲଟିକୁ ଆପଣ ରେଗୁଲାର ଦେଖୁଥାନ୍ତୁ। ତା ସହିତ ଯେଉଁମାନେ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ ରହିଛି, ସେଇ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହିଁ, ଆପଣମାନେ ସେଇ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଜଏନ୍ ହେଇଯାଆନ୍ତୁ।